ଦିନେ ନାହିଁ କାଳେ ନାହିଁ ଗମ୍ଭା ପୁନେଇରେ ମାଇ ମାଇ। ଛଅ ମାସ ପରେ କମିଶନରେଟ୍ ପୋଲିସର ଜେଲ୍ ପରେଡ୍ କଥା ମନେ ପଡୁଛି। ସପ୍ତାହକୁ ଥରେ ଜେଲ୍ ପରେଡ୍ କରାଯିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ହେଲେ ଲୋକ ଦେଖଣିଆ ଭାବେ ଥରେ ଅଧେ ଜେଲ୍ ପରେଡ୍ କରି ପୁଣି ଥରେ ଏ କଥାକୁ ଭୁଲି ଯାଇଥିଲା କମିଶନରେଟ୍ ପୋଲିସ। ତେବେ ପୁଣି ଥରେ ସପ୍ତାହକୁ ଥରେ ଜେଲ୍ ପରେଡ୍ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଭୁବନେଶ୍ୱର ଅତିରିକ୍ତ ଡିସିପି। ପିରିଓଡିକାଲ ଏଟା ଟିକେ ଆମେ ରେଗୁଲାରଲି କରିବୁ, ଏଥର ଠିକ କରିଛୁ ଯେ ଆମେ ମିନିମମ୍ ମନ୍ଥରେ ଦୁଇ ଥର ଏଟାକୁ କରିବୁ, ଆଉ ଦୁଇ ଥର ତାଙ୍କର CSI ତାଙ୍କ ଲେବୁଲରେ କରିବେ, କିନ୍ତୁ ମାସ ଲେବୁଲରେ ଆମେ ଦୁଇ ଥର କରିବୁ ବୋଲି ମନ୍ଥଲି ବର୍ତ୍ତମାନ ଡିସାଇଡ୍ ହେଇଛି। ଯେତେ POPDର ଇନଚାର୍ଜ ମାନେ ତଥା ଯେଉଁ ନୂଆ ପ୍ରେସ୍ ସମିଟର ଆସିଛନ୍ତି, ସେମାନେ ନୂଆ ଯେଉଁ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଇନ୍ ହେଉଛନ୍ତି ତାଙ୍କୁ ଆକ୍ୱେଣ୍ଟେଡ୍ ହେବା ପାଇଁ ତାଙ୍କ ସହିତ ଆମେ 15 ଦିନ ଗୋଟେ ଗୋଟେ ସମସ୍ତଙ୍କୁ ମାସ୍କ ଦେଇ ଜେଲ୍ ପ୍ୟାରେଡ୍ କରିବୁ। ଜେଲ୍ ପ୍ୟାରେଡ୍ର ନିୟମ ଅନୁଯାୟୀ ପ୍ରତ୍ୟେକ ରବିବାର ସମସ୍ତ ଥାନାର ଥାନା ଅଧିକାରୀ ଜେଲ୍ ଯିବେ। ସକାଳ 7:30 ସୁଦ୍ଧା ରେଜିଷ୍ଟର ଯାଞ୍ଚ କରାଯିବ। 8 ବେଳକୁ ଧାଡ଼ି ଧାଡ଼ି କରି ଅଭିଯୁକ୍ତଙ୍କୁ ଛିଡ଼ା କରି ସେମାନଙ୍କ ସମ୍ପର୍କରେ ତଥ୍ୟ ନିଆଯିବ। ଅପରାଧୀ ଜଣକ ଦେଖିବାକୁ କେମିତି, କେତେ ମାମଲାରେ ସମ୍ପୃକ୍ତ, ଘଟାଇଥିବା ଅପରାଧର ତରିକା କ'ଣ, ସବୁର ତର୍ଜମା ହେବ। ଫଳରେ ଜାମିନରେ ଆସିବା ପରେ ଅଭିଯୁକ୍ତଙ୍କ ଗତିବିଧି ଉପରେ ସମସ୍ତ ଥାନାର ନଜର ରହିପାରିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଜେଲ୍ ପ୍ୟାରେଡ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍କୁ ଲାଷ୍ଟ ୱିକ୍ରେ କେତେ ଲୋକ ଆସିଲେ, ଯେଉଁମାନେ ଆସିଲେ କେଉଁ କେଉଁ ବ୍ୟାକ୍ଗ୍ରାଉଣ୍ଡରୁ ଆସିଲେ, କେଉଁ କେଉଁ କେସ୍ରେ ଇନଭଲ୍ଭ ହୋଇକି ଆସିଲେ, ଆଣ୍ଡ କେତିକି ଲୋକ ଏଗେନ୍ ମାନେ ପୁଣି ଜେଲ୍ରୁ ବାହାରିକି ସୋସିଆଲ ଇଏ ଭିତରକୁ ଆସିଲେ, ପୁଣି ପବ୍ଲିକ୍କୁ ଆସିଲେ, ଯେଉଁମାନଙ୍କୁ ଆମେ ବେଶୀ ନଜର ରଖିବା ଆଜି ବିକଜ ସେମାନେ ପୁଣି କେଉଁ କେସ୍ରେ କାଳେ ଇନଭଲ୍ଭ ହେବେ କି, ତ ସେମାନଙ୍କ ଉପରେ ମେନ୍ଲି ଟ୍ରାକିଂ ପାଇଁ ଏଇଟା କରାହେଉଛି। ମାନେ କିଏ ଇନ୍ ହେଲେ କେତେ ଆଉ ଆଉଟ୍ ହେଲେ କେତେ। ଆଉ କେବଳ ଜେଲ୍ ପ୍ୟାରେଡ୍ରେ ନୁହେଁ, ଯଦି ପୂର୍ବରୁ ପ୍ରଚଳିତ ଥିବା ଗ୍ରାମରକ୍ଷୀ ପ୍ୟାରେଡ୍ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହୁଏ, ତେବେ ଗ୍ରାମାଞ୍ଚଳରେ ମଧ୍ୟ ଅପରାଧୀଙ୍କ ଉପରେ ଲଗାମ ଲାଗିପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।